ଆଉ ଖୋଜିହେବ ନାହିଁ। ଏତେ କିଏ ବୁଲିବ କହିଲୁ, ଏରା ଗୋଡ଼ ହାତ ନାଠି ହେଇଗଲାଣି ବୁଝିଲୁ। ସାର୍ ତୁ କାଇଁ ଏ କାମ କରୁଥିଲୁ କହିଲୁ? ସାର୍ ତୁ ଏ କାମ କରିବୁ, ତତେ ଖୋଜି ଖୋଜି ଆମ ନିଜ ହଜିଗଲାଣି। ଏ ହାଲୁଆ ଭାଇ, ଆରେ ନ ଶୋଇଲେ ତ ବ୍ଲଡ୍ ପ୍ରେସର ରୋଗ ବାହାରିଯିବ। ହବନି, ତୁ କବିରାଜୀ ଔଷଧ ଖାଇବୁ। ହବନି କବିରାଜୀ ଔଷଧ କ'ଣ କ'ଣ ଜାଣିଛ ଟିକେ କହିଲ ମତେ। ଏ ବ୍ଲଡ୍ ପ୍ରେସରକୁ ଚାକୁଣ୍ଡା ପତ୍ର ରସ, କନିଆରି ମଞ୍ଜି, କଲି ଚୁନ ମିଶେଇକିରି ଦିନକୁ ଚାରି ପାନେ ପି। କନିଆରି ମଞ୍ଜି ଗୁଡ଼ ଖାଇଲେ ବା ଲୋକ ମରିଯାଆନ୍ତି? କନିଆରି ମଞ୍ଜି ଗୁଡ଼ ଖାଇଲେ ସିନା ମରନ୍ତି, ତୁ କ'ଣ ଗୁଡ଼ ଖାଇବୁ? ଆଉ କନିଆରି ମଞ୍ଜି କଲି ଚୁନ ମିଶେଇଲେ ବିଷ କଟିଗଲା ଆଉ କ'ଣ? ଆଉ କ'ଣ କ'ଣ ଜାଣିଛ ଟିକେ କହିଲ ମତେ। ଆଉ କ'ଣ? ଏ ଆଣ୍ଠୁଟା ଶୀତ ଦିନ ହେଲେ ଫୁଲୁଛି ଫୁଲୁଛି। ଦେଖୁନୁ ଗଣ୍ଠି ଦେଖି ବାଡ଼େଇ ଦେବି। ଗଣ୍ଠି ଦେଖି ବାଡ଼େଇବ? ଦେଖ ତମେ ତମର ସାଡ଼େ ଖୋଜ, ମୁଁ ଇଆଡ଼େ ଖୋଜୁଛି ଦେଖିବା। ଖୋଜା ଖୋଜି ନାହିଁ, ମୁଁ ଯାଇପାରିବିନି, ତୁ ଯାଇ ବୁଲିକିରି ମତେ ଖବର ଦେ ପାଇଲୁ କି ନାହିଁ। ବୁଲିକିରି ଖବର ଦେ? ମୁଁ ଗୋଟେ ଜାଗାରେ ଲକ୍ଷ୍ୟ କରୁଛି, ଏଇପଟେ ତ ଯିବ କୁଆଡ଼େ ଆଉ କ'ଣ? ଆଉ ମୁଁ ସେ ଗେଟ୍ ପାଖରେ ବସିଛି। ଗେଟ୍ ପାଖରେ ନୁହଁ, ବୁଲିକିରି ଦେଖେ। ସାର ଆସିବେ, ଡେରି ହେଲା। ତୁ ସେଦିକି ଯା, ମୁଁ ଏଇଠି ବସିଛି, ମତେ ଆସି ଖବର ଦେ, ତାପରେ ଦେଖି ମୁଁ ଏପଟେ ଯିବି କି ନାହିଁ। ସେପଟ ଗଳିରେ ବି ନାହିଁ। ନାହିଁ ତାହେଲେ ତୋର ଚାକିରି ଯିବ ଆଉ କ'ଣ? ସାର ଆସିବେ, ଡେରି ହେଲା, ଚାଲ। ସାର ସାର ଆଉ ଆସିବେନି? ଆଉ ନା, ଡେରି ହବ, ଡେରି ହବ। ତୋ ଉପରେ ଡ୍ୟୁଟି, ମୋ ଉପରେ ଡ୍ୟୁଟି। ତୁ ଖୋଜିକିରି ଆଣିକିରି ଦବୁ, ମୁଁ ଏଠି ଜଗିଛି, ତୁ ଦେଲେ ମୁଁ ନେଇକି। ଗରମ ହଉଛି, ମୁଁ ଆଉ ଖୋଜି ପାରିବି ନାହିଁ, ଗୋଟାଏ ଜାଗାରେ ବହୁଛି, ତମେ ତମର ଖୋଜ। ମୁଁ ଯାଇପାରିବି ନାହିଁ, ତୁ ଯା, ମୁଁ କହୁଛି ବେଶୀ କଥାବାର୍ତ୍ତା କରୁଛି, ମୁଁ ଯିବି। କମର ସନ୍ଧାନ ପାଇଲ? ଆଜ୍ଞା ଖୋଜୁଛି। କୋଉଠି ଖୋଜୁଛୁ? ହରିପୁର। କାଇଁ ଗୋପାଳପୁରରେ ଖୋଜୁନୁ? ସେଠି ନାହିଁ। ନାହିଁ ପାଉନୁ? ନା। ଆ କ'ଣ ଟିକମ ଦାସ ପାଇଁ ପବନରେ ମିଳିଗଲା ଭାଇ? ଏସିବି କର, 24 ଘଣ୍ଟା ଭିତରେ ଟିକମକୁ ନଧରିଲେ ତମ ଦୁଇଟାଙ୍କୁ ଆଗ ଚାକିରୁ ଡିସମିସ୍ କରା। କେତକି ବଣରେ ନୁଚିଛି? କେତକି ବଣରେ କାଇଁ ଖୋଜା? ଅଶୋକ ବନରେ ଖୋଜ। ଯାଇପାରିବୁନି? ଯା ଭାଇ, ସିଆଡ଼େ ଖୋଜ। ଜନ୍ତୁ ଆଜ୍ଞା, କ'ଣ ଦେଖୁଛୁ ଭାଇ? କ'ଣ ଦେଖୁଛୁ ଏଠି ଭାଇ? ଯା ସିଆଡ଼େ ଖୋଜ। ଖୋଜୁଛି ସାର୍, ତମ ଦୁଇଟାଙ୍କୁ ମୁଁ ଦେଖୁଛୁ। ବୁଝିଲୁ କନଷ୍ଟେବଳ ଅନ୍ଧାର ରାଉତ ସାର୍ କହିଗଲେ ରେ, ଟ୍ରାନ୍ସଫର୍ ନୁହଁ କି ସସ୍ପେଣ୍ଡ ନୁହଁ, ପୁରା ଡିସମିସ୍। ତୁ ଡ୍ୟୁଟିରେ ଲାଗି ପଡ଼ କନଷ୍ଟେବଳ ଅନ୍ଧାର ରାଉତ, ତା ନହେଲେ ମୁଁ ବି ତତେ ଡିସମିସ୍ କରିବି। ବାପ ତମେ ବି ମୋ ସାଙ୍ଗରେ ଡିସମିସ୍ ହବ। ମୁଁ ତମେ ଚାଲ ଚାଲ।